दोस्तों, मैं हूं रश्मि, आप सभी का मेरा यूट्यूब चैनल में स्वागत है। मेरा यूट्यूब चैनल हाट मंगला क्रिएशन से स्वागत है। दोस्तों, वीडियो ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଯଥାଶୀଘ୍ର ନୋଟିଫିକେସନ୍ ସହିତ ସର୍ବପ୍ରଥମେ ପାଇପାରିବେ। ଦୋସ୍ତ, ଆଜି ଆମେ ଏମିତି ଏକ ସାଂଘାତିକ ଟ୍ରିକ୍ ବିଷୟରେ ଜାଣିବା, ଯାହାଦ୍ୱାରା କି ଲକ୍ ସ୍କ୍ରିନ୍ରେ ବି ନିଜର ନାମ ବି ଲେଖିପାରିବେ। ଦେଖନ୍ତୁ, ଏଠି ଦେଖିପାରୁଥିବେ, ମୋର ନେମ୍ଟି ଏଠି ଶୋ କରୁଛି, ଦେଖୁଛନ୍ତି ତ? ତ ଏହି ସେଟିଂକୁ ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଅଧାରୁ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଏହା ମଧ୍ୟରେ କ'ଣ କ'ଣ କରୁଛି, ତାହା ବି ଦେଖିବେ। ସିମ୍ପଲ୍ ଦୋସ୍ତ, ନିଜର ଫୋନ୍ରେ ଥିବା ସେଟିଂ ଭିତରକୁ ଆସନ୍ତୁ। ମୁଁ ଏ କହିଦେଉଛି, ଏଇ ଯେ ଇଏଟା କରିବା, ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ନାହିଁ। ସିମ୍ପଲ୍ ନିଜ ସେଟିଂ ଭିତରେ ବି ଏହା ହୋଇପାରିବ। ସେଟିଂ ଭିତରକୁ ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ କ'ଣ ସେଟିଂ କରୁଛି। ସେଟିଂ ଭିତରୁ ଆସିଲା ପରେ ଦେଖନ୍ତୁ, ଏଇଠି ଥିବ। ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଦେଖନ୍ତୁ, ଲକ୍ ସ୍କ୍ରିନ୍ ବୋଲି ଅଛି, ଗୋଟେ ଇଏ ଅଛି ଲକ୍। ସିମ୍ପଲ୍ ସେଇ ଲକ୍ ସ୍କ୍ରିନ୍ ଉପରେ ଟ୍ୟାପ୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କ'ଣ କରୁଛି। Simple lock screen, lock format ଉପରେ କ୍ଲିକ୍ କରିବା। ତା ଭିତରେ ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଖାଲି କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖିବାର ତ ଯେଉଁ ଅଛି lock screen owner info, lock screen owner info, simple ତାପରେ ଖାଲି ଥରଟେ ଟ୍ୟାପ୍ କରିଦେବା। ତାପରେ ଦେଖନ୍ତୁ, ମୁଁ ମୋର ନିଜର ନେମ୍ଟି ଲେଖୁଛି, ରଶ୍ମିରଞ୍ଜନ ନାୟକ। ସିମ୍ପଲ୍ ଆପଣଙ୍କର ଏଇ ଅପସନ୍ଟି ଅଫ୍ ହେଇଥିବ। ସିମ୍ପଲ୍ ଏହାକୁ ଥରେ ଅନ୍ କରିଦେବେ, ତାପରେ ଓକେରେ ସିଲେକ୍ଟ କରିଦେବେ। ତାପରେ ନିଜ ହୋମ୍କୁ ପଳେଇ ଆସିବେ। ନିଜର ନାମଟି ଆଡ଼୍ ହେଇଗଲା। ଦୋସ୍ତ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ। ତାହା ଆପଣଙ୍କୁ ଯଥାଶୀଘ୍ର ହେଲେ ନୋଟିଫିକେସନ୍ ମିଳିଯାଇପାରିବ। Thank you.